ଘର ବାରଣ୍ଡାରେ ବସି ମୋବାଇଲ ଦେଖୁଥିବା ସମୟରେ ଯୁବକଙ୍କୁ ଅତର୍କିତ ଆକ୍ରମଣ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ତାଳସର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗ୍ରାମର ନିରଞ୍ଜନ ଭୂୟାଁ ନିଜ ଘର ବାରଣ୍ଡାରେ ବସି ମୋବାଇଲ ଦେଖୁଥିବା ବେଳେ ସେହି ଗ୍ରାମର ଟୁଲୁ ସ୍ୱାଇଁ ହଠାତ୍ ଏକ ଖଣ୍ଡା ଧରି ଆକ୍ରମଣ କରୁଥିଲେ। ନିରଞ୍ଜନ ଗୁରୁତର ଅବସ୍ଥାରେ ସୁମନୁଲ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆକ୍ରମଣ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ଘଟଣାସ୍ଥଳରେ ଏପରି ଆକ୍ରମଣ ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଥିବା ବେଳେ ତାଳସର ଗ୍ରାମରେ ବେଗୁନିଆପଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣା ତଦନ୍ତ କରୁଥିବା ଫାଣ୍ଡି ଅଧିକାରୀ କହିଛନ୍ତି।